ତାରିଖ ଦିନ ଜଗନ୍ନାଥଙ୍କୁ ଯେଉଁ ଅପମାନ କରାଯାଉଛି, ଜଗନ୍ନାଥଙ୍କୁ ଯେଉଁ ନିନ୍ଦା କରାଯାଉଛି, ବଦନାମ କରାଯାଉଛି, 10,000 ଲୋକ ନେଇକି ଆମେ କହିଲୁ ଚାରିଦୁଆର ଖୋଲିଦିଅ, ମରିଯାଉଛନ୍ତି ଲୋକ, ଅସ୍ତବ୍ୟସ୍ତ ହେଉଛନ୍ତି, ପିଇବା ପାଣି ମିଳୁନି, ଖରାରେ ଜଳି ଯାଉଛନ୍ତି, କିଛି କରାଯାଉନି। ତାପରେ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ଡାକିଲୁ ହେଲାନି। ତୁଳସୀ ପତ୍ର ଲାଷ୍ଟକୁ ନେଇକି ଯାଉଛୁ 1 ତାରିଖ ଦିନ, ତାପରେ ଯଦି ନ ଖୋଲାଯିବ ଚାରିଦୁଆର, ରତ୍ନ ଭଣ୍ଡାର ଆମକୁ ଦେଖଉଛ ସ୍କାନିଂ, କପିଳେନ୍ଦ୍ର ଦେବ ଯେତିକି ଆଣିଥିଲେ ଦକ୍ଷିଣ ଭାରତରୁ ହୀରା ନୀଳାବତୀ ମାଣିକ ସୁନା ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଜଗତର ନାଥ ଜଗନ୍ନାଥ, ତମ ଫାଦର୍ସ ପ୍ରପର୍ଟି ଖୋଲି ଦିଅ। ପୃଥିବୀ ଯାକ ଯେତେ ଚର୍ଚ୍ଚ ହିସାବ ଦେଇ ସାରିଲେଣି, ପୃଥିବୀ ଯାକ ଯେତେ ମସଜିଦ ବୁଦ୍ଧ ମନ୍ଦିର ଦେଲେଣି, ଇଣ୍ଡିଆର କେଦାରନାଥ ବଦ୍ରୀନାଥ ପଶୁପତିନାଥ ତିରୁପତି ଫଟ ହିସାବ ଦେଇଦେଲେଣି କେତେ ସୁନା ହୀରା ନୀଳା, ତମେ କାହିଁ ଜଗନ୍ନାଥଙ୍କର ଦେବନି? ଖୋଲି ଦିଅ, ସ୍କାନିଂ ଦେଖଉଛ, ଖୋଲି ଦିଅ। ଯଦି ନ ହୁଏ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଅଲ୍ ଇଣ୍ଡିଆ ସଭାପତିକି, ଓଡ଼ିଶା ସଭାପତି ଶରଦ ପଟ୍ଟନାୟକ, 2 ଲକ୍ଷ ଲୋକ ସିଂହଦ୍ୱାର ଯଦି ମାନେ ତୁଳସୀ ପରେ ସରକାର ନ ଶୁଣନ୍ତି, ଚାରିଦୁଆର ନ ଖୋଲନ୍ତି, ରତ୍ନଭଣ୍ଡାର ନ ଖୋଲନ୍ତି, ତାହେଲେ 2 ଲକ୍ଷ ଲୋକ ଚାରିପଟେ ଯାଇ ଘେରିକି ପୁରୀ ମାନେ ସହରବାସୀ ସେବାୟତମାନଙ୍କୁ ଧରି ଆମେ ଏକରାଜ ମାଲବାଲା ଧରି ଓଡ଼ିଶାରୁ ବାହାରୁ ସମସ୍ତଙ୍କୁ ଡାକି ବସିବୁ। ଚାରିଦୁଆର ଖୋଲା ହେଲା ପରେ, ରତ୍ନଭଣ୍ଡାର ଖୋଲା ହେଲା ପରେ, ଭାରତ ସରକାର ହିସାବ ନେଲା ପରେ, ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା କଲେକ୍ଟର ଏସ୍ପି ଏବଂ ସବୁ ସେବାୟତର ହିସାବ ଦେଖେଇ ଦିଅ, ରତ୍ନଭଣ୍ଡାର ଏଇଆ ଅଛି।